ଜୟଗୁରୁ। ଇଷ୍ଟବୃତ୍ତିର ଅର୍ଥ କ'ଣ? ଇଷ୍ଟବୃତ୍ତି କାହିଁକି ସମସ୍ତଙ୍କ ପାଇଁ କରଣୀୟ? ପିତାମାତା ବି ଆମର ମଙ୍ଗଳକର୍ତ୍ତା, ତେବେ ପିତାମାତାଙ୍କୁ ନ ଦେଇ ଠାକୁରଙ୍କୁ କାହିଁକି ଦେବା? ଆସନ୍ତୁ, ଏହି ଇଷ୍ଟବୃତ୍ତି ସମ୍ବନ୍ଧରେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଡକ୍ଟର ରମାକାନ୍ତ ମିଶ୍ରଙ୍କ ପାଖରୁ। ଇଷ୍ଟର ଅର୍ଥଟା ହେଲା ମଙ୍ଗଳ। ଇସ୍ ଧାତୁର ମାନେ ହେଲା ଇଚ୍ଛା ପ୍ରକାଶ କରିବା। ମଙ୍ଗଳାର୍ଥେ ଇଚ୍ଛା ପ୍ରକାଶ କରିବାକୁ କହନ୍ତି ଇଷ୍ଟ। ଆଉ ବୃତ୍ତି ଶବ୍ଦଟି ଭ୍ରୁ ଧାତୁରୁ ଆସିଛି, ତା ମାନେ ଭରଣ ପୋଷଣ କରିବା। ନିଜ ମଙ୍ଗଳର ଭରଣ ପୋଷଣ ନିଜେ ହିଁ କରିବା, ତା ହେଲା ଇଷ୍ଟବୃତ୍ତି। ଆମେ ପ୍ରତ୍ୟହ ଯୋଉ ଇଷ୍ଟବୃତ୍ତି ନିବେଦନ କରୁ, ସେଇଟା ଆମର 24 ଘଣ୍ଟା ପାଇଁ ସୁରକ୍ଷାର କବଚ ହିସାବରେ କାମ କରେ। ହଁ, ତେଣୁ ଇଷ୍ଟାର୍ଥେ ନିଜର ମଙ୍ଗଳକୁ ଭିକ୍ଷା କରିବା, ତା ହେଲା ଇଷ୍ଟବୃତ୍ତି। ଆଉ ଇଷ୍ଟବୃତ୍ତିର କନସେପ୍ଟ ବହୁ ପୂର୍ବରୁ ରହିଛି, ସେଟା ଆଜିକାଲିର ନୁହେଁ। ଇଷ୍ଟବୃତ୍ତିର କନସେପ୍ଟ ମିନିମମ୍ 15,000 ବର୍ଷ ପୂର୍ବରୁ ବୈଦିକ ଯୁଗରେ ମଧ୍ୟ ରହିଛି। ବୈଦିକ ଯୁଗରେ ସ୍ୱସ୍ତୟନ ସୂକ୍ତ ବି ରହିଛି ଆଉ ଇଷ୍ଟବୃତ୍ତିର କନସେପ୍ଟ ବି ରହିଛି। ଏଇ ଦେବା ମନୋବୃତ୍ତିଟା ଆମେ ଯୋଉ ଏଇ ଦେଖନ୍ତୁ କେମିତି ଇଷ୍ଟବୃତ୍ତିର କନସେପ୍ଟ ରହିଛି। ଆମେ ଆଗ କାଳରେ ସବୁ ଟିକେ ଆମେ ଯଦି 50-60 ବର୍ଷ ତଳକୁ ପଳେଇବା, ତାହେଲେ ଆମର ଯାହା ସବୁ ଫସଲ ଅମଳ ହଉଥିଲା, ସର୍ବପ୍ରଥମେ ଆମେ ନେଇକି ଗ୍ରାମ ଦେବତୀଙ୍କୁ ଦଉଥିଲୁ। ପ୍ରତି ଗାଁରେ ଗୋଟେ ଗୋଟେ ଗ୍ରାମ ଦେବ ଥାନ୍ତି। ଯାହାର ଯାହା ଫସଲ ହବ, ସେ ଆଗ ନେଇ ତାଙ୍କ ପାଖରେ ଭୋଗଟା ଦବ ବା ସେଇ ଫଳଟାକୁ ଦେଇ ଦିଅନ୍ତି। ଆଉ ତାପରେ ଦିଆଯାଉଥିଲା କାହାକୁ ନା ବ୍ରାହ୍ମଣ ମାନଙ୍କ ଘରେ ନେଇକି ଦିଆଯାଉଥିଲା, କାରଣ ବ୍ରାହ୍ମଣ ମାନଙ୍କୁ ଲୋକ ସେତିକି ମାନୁଥିଲେ। ତାଙ୍କର ବି କରଣୀୟ ସେମିତି ଥିଲା। ତା ମାନେ ସର୍ବାଗ୍ରେ ଶ୍ରେୟଜନ ବା ଆମର ମଙ୍ଗଳାକାଂକ୍ଷୀ ଯୋଉମାନେ, ତାଙ୍କ ଉଦ୍ଦେଶ୍ୟରେ ଆମେ କିଛି ନିବେଦନ କରିବା। ଏଇ ଦବାର ମନୋବୃତ୍ତିଟା ଶ୍ରେୟଜନଙ୍କ ପ୍ରତି, ଏଇଟା ହିଁ ଇଷ୍ଟବୃତ୍ତିର କନସେପ୍ଟ। ତେଣୁ ଏଇଟା ସବୁ ଯୁଗରେ ରହିଛି। ଆପଣ ଦେଖିବେ, ସତ୍ୟ ଯୁଗରେ ଲୋକମାନେ ହୋମ ଯଜ୍ଞ କରୁଥିଲେ। 40 ପ୍ରକାରର ମହାଯଜ୍ଞରେ ତାଙ୍କର ଜୀବନକୁ ଅତିବାହିତ କରିଥିଲେ। 40ଟି ସଂସ୍କାର, ସେଇଟା ହିଁ ତାଙ୍କର ଇଷ୍ଟବୃତ୍ତି ଥିଲା। ପର ସମୟରେ କେବଳ ହୋମ ଯଜ୍ଞ ହେଲା, ଦେବତା ମାନଙ୍କୁ ଆହୁତି ଦିଆଗଲା, ହବିର୍ଭାଗ, ସେଇଟା ହିଁ ଇଷ୍ଟବୃତ୍ତିର କନସେପ୍ଟ ହେଲା। ତାପର ସମୟରେ ଉପନିଷଦର ଯୁଗ, କୃଷ୍ଣଙ୍କର ସମୟରେ ବି ସେଇ ଯଜ୍ଞ ହୋମରେ ହିଁ ଚାଲିଥିଲା। କିନ୍ତୁ ଆସ୍ତେ ଆସ୍ତେ ଲୋକ ଭ୍ରଷ୍ଟାଚାରୀ ହେଲେ, ଗୋପାଳନ ଭୁଲିଗଲେ, ଗଛ ନିର୍ଦ୍ଧୁମ ଭାବରେ କାଟି ଚାଲିଲେ। ତାପରେ ଦେଖନ୍ତୁ, ବୁଦ୍ଧ ଦେବଙ୍କ ସମୟ ବେଳକୁ ବୁଦ୍ଧଙ୍କର ସଂଘକୁ ଡୋନେଟ କରିବାର କଥା ଆସିଲା। ବୁଦ୍ଧಂ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧମମ୍ ଶରଣମ ଗଚ୍ଛାମି। ବୁଦ୍ଧ ଦେବଙ୍କର ତାଙ୍କର ଯୋଉ ସଂଘ ରହିଛି, ସମସ୍ତେ ଗୋଟେ ଗୋଟେ ଜାଗାରେ ସେଠି ଡୋନେସନ କଥା ସେଇଠୁ ପଳେଇ ଆସିଲା। ପୁରୁଷୋତ୍ତମଙ୍କୁ କେନ୍ଦ୍ର କରି ବା ପ୍ରମଥନାଥ, ଯୋଉମାନେ ଦିଗ ପ୍ରଦର୍ଶନ କରନ୍ତି, ଯୋଉମାନଙ୍କ ଦିଗ ପ୍ରଦର୍ଶନ କରିବାରେ ଲକ୍ଷ ଲକ୍ଷ ଲୋକ ଗୋଟେ ଦିଗରେ ଆକୃଷ୍ଟ ହେଇ ଚାଲିଯାଆନ୍ତି, ତାଙ୍କୁ କୁହାଯାଏ ପ୍ରମଥନାଥ। ତ ସେଠି ଦବାର ବ୍ୟବସ୍ଥା ଆରମ୍ଭ ହେଲା। ବୁଦ୍ଧ ଦେବଙ୍କ ପିରିୟଡରୁ ଦବାର ବ୍ୟବସ୍ଥା ରହିଛି। ତାପରେ ଖ୍ରୀଷ୍ଟିଆନ ମାନେ ଦେଖନ୍ତୁ, ଚର୍ଚ୍ଚ ରେଟ ଦିଅନ୍ତି। ତାଙ୍କର ଆୟର କେତେ ଭାଗ ସେମାନେ ଚର୍ଚ୍ଚ ରେଟ ଦେବେ। ମୁସଲିମ ମାନଙ୍କର ଜାକାତ ଆଦା କରନ୍ତି ବର୍ଷକୁ ଥରେ। ସେଇ ଚର୍ଚ୍ଚ ରେଟ ଭଳି ସେମାନେ ମଧ୍ୟ ତାଙ୍କର ବର୍ଷକୁ ଥରେ ଡୋନେସନ ଦିଅନ୍ତି। କିଛି ନା କିଛି ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସେମାନେ ଦେବେ। ତ ସେଇ କନସେପ୍ଟ ଟାକୁ ପୁନରାୟ ରିଭାଇଭ କରିବା ପାଇଁ ଠାକୁରଙ୍କର ବିଧିବଦ୍ଧ ଭାବରେ ଇଷ୍ଟବୃତ୍ତିର ପ୍ରଚଳନ ହେଲା। କାରଣ ଲୋକମାନେ ଦଉଛନ୍ତି, ଏବେ ବି ଦଉନାହାନ୍ତି ନୁହଁ। ଆମେ ବି ଯାଉଛେ ମନ୍ଦିର ଗଲେ, ଆମେ କଣ ଦଉନେ? ମନ୍ଦିର କଣ ମାଗଣାରେ ଆମେ ପୂଜା କରିଦଉଛେ? ଏଇନା କଦଳୀଟେ ନବା, ଫୁଲଟେ ନବା, ଭୋଗ ନବା, ଯାହା ବି ନବା, ତ ସେଥିପାଇଁ ଆମକୁ କିଛି ମୂଲ୍ୟ ଦବାକୁ ପଡୁଛି ନା ମାଗଣାରେ ହଉଛି? ସେଇ ଯୋଉ ମୂଲ୍ୟଟା ଦବାକୁ ପଡୁଛି, ଦେଇ କାହିଁ କାହିଁ ଯାଉଛେ? ଖାଲି କଣ ମନ୍ଦିରରେ ମୁଣ୍ଡିଆ ମାରିଲେ ହନ୍ତାନି? ଫୁଲଟେ ହେଲେ ବି କାହିଁ ନଉଛେ? ଧୂପ କାହିଁ ନଉଛେ? ଦୀପ କାହିଁକି ନଉଛେ? ଭୋଗ କାହିଁକି ନଉଛେ? ଖାଲି ତ ଡେଲି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲେ ହନ୍ତା। କାହିଁକି ଆମେ କାହା ଘରକୁ ଗଲେ ମିଠା ନେଇକି ଯାଉ? କଣ ପାଇଁ? ଆମେ ଖାଲି କଣ ଗଲେ ହନ୍ତାନି ନା ଲୋକ ଆମକୁ ଚିହ୍ନି ନାହାନ୍ତି? ଆମେ ଯୋଉଠି ଯାଉଛେ, ଆମ ଚିହ୍ନା ଜଣା ଲୋକ ତ। ଆମେ କାହିଁ କାହା ଘରକୁ ଗଲେ ମିଠା ନେଇକି ଯିବା କି ଫଳମୂଳ କି କିଛି ଗୋଟେ ନେଇକି ଯିବା? ପିଲାମାନଙ୍କ ହାତରେ ଆମେ କାହିଁ ଟଙ୍କା ଦଉ ବା ବଡ ମାନଙ୍କ ମାନେ ଯୋଉଠି ନ ନେଇ ପାରିଲେ ଆମେ ଟଙ୍କା ବି ଦଉ କଣ ପାଇଁ? ଏ ଦବାର ଭାବଟା ରଖା ହେଇଛି ଏଇଥିପାଇଁ କି ଯେ ମଣିଷ କିଛି ଦଉ, ତାର ଆତ୍ମସ୍ୱାର୍ଥୀର ଭାବଟା କଟୁ। ଆଉ ସେଇ ଭାବଟା ଯଦି ମଣିଷ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଦିଏ ବା ତତ୍କାଳୀନ ଯୁଗରେ ଯିଏ ପ୍ରେରିତ ପୁରୁଷ ଆସନ୍ତି ଯୋଉ ସମୟରେ, ତାଙ୍କ ଉଦ୍ଦେଶ୍ୟରେ ଯିଏ ଦିଏ, ସେ ଅର୍ଥ ତାର ଶୁକ୍ଳ ଅର୍ଥରେ ପରିଣତ ହୁଏ, ମଙ୍ଗଳ ଅର୍ଥରେ ପରିଣତ ହୁଏ। ସେଇଥିପାଇଁ କି ହିଁ ଇଷ୍ଟବୃତ୍ତି ଦବାର ବ୍ୟବସ୍ଥା। ଇଷ୍ଟବୃତ୍ତି ଗୋଟେ ନୂଆ ଶବ୍ଦ। ଇଷ୍ଟବୃତ୍ତି ଶବ୍ଦ କମ୍ପ୍ଲିଟଲି ନ୍ୟୁ। ଏହା ପୂର୍ବରୁ ଡିକ୍ସନାରୀରେ କୌଣସି ଜାଗାରେ ନାହିଁ। କିନ୍ତୁ ଇଷ୍ଟବୃତ୍ତିର କନସେପ୍ଟ ବହୁତ ପୁରୁଣା। ଆମ ମାନଙ୍କର ଆରିଆନ କଲଚର ଆରମ୍ଭ ହବାର ପୂର୍ବରୁ ବି ରହିଛି। 15-20 ହଜାର ବର୍ଷ ପୂର୍ବରୁ ବି ଇଷ୍ଟବୃତ୍ତିର କନସେପ୍ଟ ଟା ରହିଛି ଲୋକମାନଙ୍କ ମୁଣ୍ଡରେ। ତେଣୁ ସେଇଟାକୁ ବିଧିବଦ୍ଧ ଭାବରେ ପକା ଯାଇଛି ଏଇ ବ୍ୟବସ୍ଥା ମାଧ୍ୟମରେ। ତାହେଲେ ଆପଣ ପୁଣି ପ୍ରଶ୍ନ କରିବେ, ଯଦି ଆମେ ଯାହା ଦେଲେ ହବ, ଫୁଲ ଦେଲେ ହବ, ଫଳ ଦେଲେ ହବ, ବେଲପତ୍ର ଦେଲେ ହବ, ସବୁ ଦେଲେ ହବ, ତାହେଲେ ଟଙ୍କା କାହିଁକି? କାରଣ ଫୁଲ ବେଲପତ୍ର ଭୋଗ ଦବା ଯେ, କିନ୍ତୁ ତାଙ୍କ ନିକଟରେ ପହଞ୍ଚିବ କେମିତି? ମାସ ଶେଷରେ ତାଙ୍କ ପାଖରେ ପହଞ୍ଚେଇବାକୁ ଆଉ ତ ଫୁଲ ବେଲପତ୍ର ନଥିବ ନା, ପଚି ସଢି ଯାଇଥିବ। ତେଣୁ ଯେତିକି ଟଙ୍କାର ଫୁଲ କିଣିଲେ, ଯେତିକି ଟଙ୍କାର ବେଲପତ୍ର କିଣିଲେ, ଯେତିକି ଟଙ୍କାର କ୍ଷୀର କିଣିଲେ, ଆମେ ସେତିକି ବି ଇଷ୍ଟବୃତ୍ତି କରୁନୁ। ଆମର ମିନିମମ୍ ହେଲା ଟଙ୍କାଟେ, କିନ୍ତୁ କ୍ଷୀର ଆପଣ 5 ଟଙ୍କାର ନହେଲେ ବି ଆପଣ ଶିବଲିଙ୍ଗରେ ଢାଳି ପାରିବେନି। ଗୋଟେ କଦଳୀର ଦାମ ବି ଆପଣଙ୍କୁ 5 ଟଙ୍କା ପଡିବ, ତାଠୁ କମରେ ମିଳିବନି। ଆମେ ପ୍ରତିଦିନ ବି 5 ଟଙ୍କା ଇଷ୍ଟବୃତ୍ତି କରୁନୁ, ଟଙ୍କାଟାରୁ ଆରମ୍ଭ ହଉଛି। ଲୋକ ସେଇ ସେତିକି ଦେବେ, କିନ୍ତୁ ଡାଇରେକ୍ଟଲି ଦବା ପାଇଁ ତାଙ୍କର ବହୁତ କୋଶ୍ଚିନ୍ ବୁଲେଇ ବଙ୍କେଇ। କିନ୍ତୁ ଏମିତି ଦେଖନ୍ତୁ, ଗୋଟେ ପୂଜାଟେ କରିବେ, ହୋମଟେ କରିବେ, 10,000 ଟଙ୍କା ଖର୍ଚ୍ଚ ହେଲେ ତାଙ୍କର ମନଟା ମାନିବ। କିନ୍ତୁ ଏଠି ଟଙ୍କାଟେ ମାସକୁ 30 ଟଙ୍କା ଯଦି ପଠେଇ ଦିଅନ୍ତି, ତମ ଠାକୁର ପଇସା ଖିଆ ଠାକୁର, ପଇସା ନେଇକି ପୁରା ବିଲ୍ଡିଂ ବାଡେଇଛନ୍ତି, 10 ମହଲା ବିଲ୍ଡିଂ, ସେୟା ହିଁ କହନ୍ତି। ଠାକୁର ତ ଚାଲିଗଲେଣି, ତାଙ୍କ ଜୀବ ଅବସ୍ଥାରେ ଥିଲାବେଳେ ବି ସେ ଭଲରେ ଖାଇ ପିନ୍ଧିକି ଯାଇପାରିନାହାନ୍ତି। ଆଉ ଆମ ମାନଙ୍କର ଏଇ 30 ଟଙ୍କା କି 3,000 ଟଙ୍କା କି 3 ଲକ୍ଷ ଟଙ୍କାରେ ତାଙ୍କର ବିଲ୍ଡିଂ ବାଡା ହଉଛି। ଲୋକଙ୍କର ମନଟା ଏଇଆ। ତେଣୁ ଆମ ମାନଙ୍କର ଦବାର ମନୋବୃତ୍ତି ବିକଶିତ କରିବା ପାଇଁ ଏଇ ଇଷ୍ଟବୃତ୍ତିର କନସେପ୍ଟ। ତା ଛଡା ଟଙ୍କା ଦ୍ଵାରା ଏଇଥିପାଇଁ ଦିଆଯାଉଛି, କାରଣ ଟଙ୍କା ହଉଛି ମଣିଷର ସର୍ବାଧିକ ପ୍ରିୟ ବସ୍ତୁ। ଯେତେ ପ୍ରିୟ, ସବୁଠୁ ଧନଟା ମଣିଷର ପ୍ରିୟ। ତେଣୁ ଯୋଉ ପ୍ରିୟ ପାଇଁ ମଣିଷର ସର୍ବାଧିକ ଅଶାନ୍ତି, ଝଗଡା, ସେଇଟାକୁ ସିଏ ଆଗ ଇଷ୍ଟଙ୍କୁ ନିବେଦନ କରୁ। ତାମାନେ ସେଇଟାକୁ ମଙ୍ଗଳ ଅର୍ଥରେ ସେ ବିନିଯୋଗ କରୁ, ମଙ୍ଗଳର ଅଭିପ୍ରାୟଟାକୁ ସେ ବୁଝୁ। ତେଣୁ ହିଁ ଟଙ୍କା ପଠେଇବାର କଥା। ତାପରେ ପୁଣି ଟଙ୍କା କାହିଁକି? ଆଜିକାଲି ସବୁ ତ ଷ୍ଟିଲ ମୁଦ୍ରା ଦିଆହଉଛି, ଆଗକାଳେ ସବୁ ତମ୍ବା ମୁଦ୍ରାର ପ୍ରଚଳନ ଥିଲା। ତମ୍ବା ଅନେକାଂଶରେ ପାଣିକୁ ବିଶୁଦ୍ଧ କରେ, ରେକ୍ଟିଫାଏ କରେ, ମାନେ ପ୍ୟୁରିଫାଏଡ କରେ, ତାର ଯୋଉ ଖରାପ ଅଂଶ ଗୁଣ ଗୁଡାକୁ କାଟିଦିଏ ତମ୍ବା। ତେଣୁ ଆପଣ ଦେଖନ୍ତୁ, ନଦୀରେ ବି ଆମେ ଯେତେବେଳେ ସବୁ ଡଙ୍ଗା ଭସଉଛେ, ଦେଖନ୍ତୁ ଟଙ୍କାର କନସେପ୍ଟ ଟା ବି କାହିଁକି, କଣ ପାଇଁ ଟଙ୍କା ଦିଆଯାଏ, ତାର କେତେ କାରଣ। ଆମେ ସବୁ ନଦୀରେ ଟଙ୍କା ସବୁ ଆଗ ଫିଙ୍ଗୁଥିଲେ, କଣ ପାଇଁ ଫିଙ୍ଗୁଥିଲେ? ଆଜିକାଲି ସବୁ ତ ଷ୍ଟିଲ ମୁଦ୍ରା ହେଇଗଲା, ଲୋକ ସେଇଥିରୁ ନଉଛନ୍ତି। ତମ୍ବା ପାଣିରେ ପକାନ୍ତି ନଦୀ ଗୁଡାକରେ, ସବୁ ଲୋକ ଗଲେ, ସବୁ ସେତେବେଳେ ସବୁ ଅଧଲି ପାହାଲି ସବୁ ସେ ମୁଦ୍ରା ଗୁଡା ଥିଲା। ସେ ତମ୍ବା ମୁଦ୍ରା ଗୁଡା ପକେଇଲେ ପାଣି ବିଶୁଦ୍ଧ ହଉଥିଲା। ଅନେକ ସମୟ ତମ୍ବାରଟା କଣ, କପର, କପର ପାଣି ସହିତ ଭଲ ଭାବରେ ମାନେ ରିଆକ୍ଟ କରିପାରେ, ଆଉ ତାର ଖରାପ ଗୁଣଟାକୁ କାଟି ଦେଇପାରେ। ଆମେ ତମ୍ବା ପାତ୍ରରେ ପିଇବାର କଥା ବି ଯୋଉ କହିଲି, ତମ୍ବା ଜଳ ଦେହ ପାଇଁ ବହୁତ ଭଲ। ତେଣୁ ପାଣିକୁ ବିଶୁଦ୍ଧ ରଖିବା ଉଦ୍ଦେଶ୍ୟରେ, କାରଣ ସେ ସମୟରେ ତ ଆଉ ଏମିତି ଖାଲି ଗାଡିଆ କୂପ ଉପରେ ଫ୍ରିକୁଏଣ୍ଟଲି ଖୋଳା ହଉନଥିଲା, ତେଣୁ ଲୋକ ନଦୀ ହିଁ ତାଙ୍କର ବ୍ୟବହାର୍ଯ୍ୟ ବସ୍ତୁ ଥିଲା, ତେଣୁ ଟଙ୍କା ଫିଙ୍ଗୁଥିଲେ। ଆଜିକାଲି ଆମେ ବି ଡଙ୍ଗା ଭସାରେ ସବୁ ଯୋଉ ଟଙ୍କା ଫିଙ୍ଗନ୍ତି, ଲୋକ ଚୋରି କରିକି ନିଅନ୍ତି। ତ ଟଙ୍କା ପକେଇବାର କନସେପ୍ଟ ଏଇଆ ଯେ ନଦୀ ମାକୁ ବି ଆମେ ଦବୁ, କାରଣ ଯିଏ ଆମ ମାନଙ୍କର ଜୀବନର ସ୍ରୋତ, ଆମକୁ ଜଳର ଧାରା ଦେଇଛି, ତାକୁ ଆମେ କଣ ଦେଇପାରିବୁ? ବରଂ ତାକୁ ଆମେ ଟଙ୍କା ଦବୁ। ତା ମାନେ ଗୋଟେ ପୁଣ୍ୟ ଅର୍ଥରେ ଦିଆଯାଉଛି, କିନ୍ତୁ ତାର ସାଇଣ୍ଟିଫିକ କଜ ସେ ପାଣିଟାକୁ ବିଶୁଦ୍ଧ କରୁଛି ତମ୍ବାଟା। ଠିକ ସେମିତି ଆମେ ମାନେ ଯୋଉ ଉଦ୍ଦେଶ୍ୟରେ ଟଙ୍କାଟାକୁ ପ୍ରଦାନ କରୁଛୁ, ତାହା ଆମ ମାନଙ୍କ ଭିତରେ ଥିବା ସମସ୍ତ ଦୁର୍ବଳ ମନୋବୃତ୍ତିକୁ କାଟୁ। ଆଉ ସବୁଠୁ ବଡ କଥା, ସେଇ ଯୋଉ ଦ୍ରବ୍ୟଟା ଆମେ ଦେଇଥାନ୍ତେ, ତାର ମୂଲ୍ୟକୁ ଆମେ ଏକ୍ସପ୍ରେସ କରିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ରଖିଛୁ, ଯେତିକି ଆମର ଯୋଗ୍ୟତା ଅନୁସାରେ ଆମେ ପାରିବୁ। ଏଇଟା ହେଲା କଥା। ବାପା ମାଙ୍କୁ ବି ଦବା, ପିଲାପିଲିଙ୍କୁ ଦବା, ଅନାଥ ଆଶ୍ରମକୁ ଦବା, ସମସ୍ତଙ୍କୁ ଦବା। କିନ୍ତୁ ଠାକୁର ଯୋଉ କଥାଟା କହୁଛନ୍ତି, ପିତା ମାତା ଶ୍ରେୟ ଜନେ ଶ୍ରଦ୍ଧା ଭକ୍ତି ଯାହା ହିଁ ରଖନା, ଇଷ୍ଟାନୁଗ ନହେଲେ ତା ଆଣିବ ନାହିଁ ସମ୍ବର୍ଦ୍ଧନା। ବଢିଆ, ବାପା ମା ଜୀବନ୍ତ ଦେବତା, ତାଙ୍କୁ ଯଦି ତୁଷ୍ଟ ନ କରାଯାଏ ତାହେଲେ ଆଉ ଯେତେ ଦେବାଦେବୀଙ୍କୁ ପୂଜା କଲେ ବି ତାର ଫଳ ମିଳେ ନା। କିନ୍ତୁ ଗୋଟେ ପ୍ରଶ୍ନ, ବାପା ମା କଣ ପ୍ରବୃତ୍ତିମୁଖୀ ଚଳଣୀର ଊର୍ଦ୍ଧ୍ୱରେ କି? ବାପା ମା କଣ ପିଲାର ଅକାଳ ମୃତ୍ୟୁ କାଟି ଦେଇ ପାରିବେ କି? ବାପା ମା କଣ ପ୍ରକୃତ ରୂପରେ ସବୁ ଦିଗକୁ ଗାଇଡ କରିଦେଇ ପାରିବେ କି? ଆମର ଏକାନ୍ତ ନିଜସ୍ୱ ମୁହୂର୍ତ୍ତରେ ଯେତେବେଳେ ଆମେ ଖରାପର ଆଚରଣ କରୁ, ସେଇ ସମୟରେ ବି ଆମକୁ ଯିଏ ଆମର ମନକୁ ନିର୍ଦ୍ଧାରଣ କରିଦେଇ ପାରନ୍ତି, ମନକୁ ଜାଣି ଆମର ବ୍ୟବସ୍ଥା କରିଦେଇ ପାରନ୍ତି, ସେ ହଉଛନ୍ତି ଅନ୍ତର୍ଯାମୀ। ଅନ୍ତର ଭିତରେ ଥାଇକି ଯେ ଗାଇଡ କରିଦେଇ ପାରନ୍ତି, ସେ ହଉଛନ୍ତି ଅନ୍ତର୍ଯାମୀ। ବାପା ମା ତା କରିଦେଇ ପାରିବେ କି? ଆଉ ଯଦି ବାପା ମାଙ୍କର ସମସ୍ତ ଡିସିସନ ଠିକ ହୁଅନ୍ତା, ତାହେଲେ ଆମ ମାନଙ୍କ ପରିବାରରେ ଝଗଡା କାହିଁକି, ମାଡପିଟ କାହିଁକି, କଳି ତକରାଳ କାହିଁକି, ଆଉ ଭାଇ ଭାଇ ଭିତରେ ଝଗଡା କାହିଁକି, ହଣାକଟା ମାରପିଟ କାହିଁକି? ବାପା ମା ତ ସେଇ 5ଟା ପିଲାଙ୍କୁ ଇକ୍ୱାଲି ହିଁ ଜନ୍ମ ଦେଇଛନ୍ତି, ତାହେଲେ ତାଙ୍କ ଭିତରେ ପ୍ରଭେଦ କାହିଁକି, ତାଙ୍କ ଭିତରେ ଆତ୍ମସ୍ୱାର୍ଥୀ ମନୋବୃତ୍ତି କାହିଁକି? ବାପା ମା ନିଶ୍ଚିନ୍ତ ରୂପରେ ପିଲା ପାଇଁ, ବାପା ମାଙ୍କଠୁ ମାନେ ମଙ୍ଗଳାକାଂକ୍ଷୀ ଆଉ ଜଗତରେ ପିଲାର କିଏ ହବ କି? ଆଉ କେହି ନାହାନ୍ତି। କିନ୍ତୁ ଅନେକାଂଶରେ ଯେମିତି କହନ୍ତିନି ଦୀପ ତଳ ଅନ୍ଧାର ଥାଏ, ମଙ୍ଗଳ ଚିନ୍ତା କରୁ କରୁ ମଧ୍ୟ ଆମେ ଅମଙ୍ଗଳର ଶିକାର ହଉ, ଆମ ନିଜଟାକୁ ଆମେ ମାନେ ଅଣଦେଖା କରିଦଉ। ତେଣୁ ଏଭଳି କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ଯଦି ଭଲ ପାଉ, ଯାହାଙ୍କର ହସ୍ତ ବୃତ୍ତି ପ୍ରବୃତ୍ତିର ଉର୍ଦ୍ଧ୍ୱରେ, ତାଙ୍କର ହସ୍ତ ବୃତ୍ତି ପ୍ରବୃତ୍ତି ଦ୍ଵାରା ବନ୍ଧିତ ନୁହେଁ, ତାହେଲେ ସେହି ବ୍ୟକ୍ତି ବିଶେଷ ଆମକୁ ଗାଇଡ କରିଦେଇ ପାରନ୍ତି। ତେଣୁ ହିଁ ସେଥିପାଇଁ ଠାକୁର କଣ ମାନେ ବାଣୀ ଦଉଛନ୍ତି, ଲକ୍ଷେ ଟଙ୍କା କରିଲେ ଇଷ୍ଟ ବୃତ୍ତିର ଧନ୍ଦା ହିଁ ଯଦି ତୋ ମଥାରେ ସଜାଗ ରହିଲାନି, ଲକ୍ଷେ ଟଙ୍କା କରିଲେ ବି ଦାନ ଧର୍ମ ତତେ ବହିଲାନି। ଯଦି ତୁ ଭାବୁଛୁ ଯେ ମନ୍ଦିରର ଫାଣ୍ଡିକୁ ଦେବି, ସେ ଅନାଥ ଆଶ୍ରମକୁ ଦେବି, ସେ କରୋନାରେ ପଡିଲେ ତାଙ୍କୁ ଦେବି, ୟାଙ୍କୁ ଦେବି, ସବୁ ଦେବି, ସବୁ ବଢିଆ, ସେଟା ସବୁ ସେବା, ସେଗୁଡା ସବୁ ଧର୍ମ, ବହୁତ ବଢିଆ। କିନ୍ତୁ ଇଷ୍ଟଙ୍କ ପାଖକୁ ଗଲେ ସେଇ ଅର୍ଥଟା ଯୋଉ ମଙ୍ଗଳକର କାର୍ଯ୍ୟରେ ବିନିଯୋଗ ହୁଏ, ସେଟା କିନ୍ତୁ ଆଉ ଏଇ ଯୋଉଥିରେ ହେଇପାରେ ନ ବି ହେଇପାରେ। ଆପଣ ମତେ ଦେଲେ ଅନାଥ ଆଶ୍ରମକୁ ଲକ୍ଷେ ଟଙ୍କା ଡୋନେଟ କରିଦେଲେ, ମୁଁ ଏବେ ଅନାଥ ପିଲାଙ୍କ ଉଦ୍ଦେଶ୍ୟରେ ଲଗେଇବି କି 50,000 ଟଙ୍କା ଲଗେଇକି ମୁଁ 50,000 ଟଙ୍କା ମାରି ଖାଇଦେଲି, ତାର କିଛି ହିସାବ ନାହିଁ। ମୁଁ କିନ୍ତୁ ଅଡିଟ କରିଦେଲି, ମୁଁ ଲକ୍ଷେ ଟଙ୍କା ପୁରା ଅନାଥ ଆଶ୍ରମକୁ ଆସିଲା, ସବୁ ଗୁଡାକ ଅନାଥ ଆଶ୍ରମର ଘର କରିଦେଲି, ପିଲାଙ୍କୁ ଖାଇବାକୁ ଦେଲି, ତାଙ୍କୁ ଡ୍ରେସ ଦେଲି, ତାଙ୍କୁ ବ୍ୟାଗ ଦେଲି, ମୁଁ ଲେଖି ପକେଇଲି ଅଡିଟ କରିବାରେ। ତ ଏଥିରେ 50,000 ଟଙ୍କାର ସତ୍ ବିନିଯୋଗ ହେଲା, ଆଉ 50,000 ଟଙ୍କା ସତ୍ ବିନିଯୋଗ ହେଲାନି। ତେଣୁ ଲକ୍ଷେ ଟଙ୍କା କରିଲେ ବି ଧାନ, ଲକ୍ଷେ ଟଙ୍କା କରିଲେ ବି ଦାନ, ଧର୍ମ ତତେ ବହିଲାନି। ଧର୍ମ ସବୁବେଳେ ଆମକୁ ବହନ କରି ଚାଲି ପାରୁନି, କିନ୍ତୁ ଇଷ୍ଟାର୍ଥେ ଯୋଉ ଅର୍ଥ, ସେଥିରେ ଧର୍ମର ବହନ ହୁଏ। ମଣିଷ ପ୍ରକୃତ ଧାର୍ମିକ ହୁଏ, ଧର୍ମର ମହତ୍ଵକୁ ବୁଝିପାରେ।